Thank you.
খাইলে পিলে ঘরে শুইলে আলা কি এলো ইন্দি রাতে ওধে ওঠেই দোনি Thank you.
Thank you.
ଛୁଆ ମିଳିଲା ନାଇଁ ସାର ହେଲାନି ଜମା ନୁହେଁ ସାର କଥା କେତେ କହିଦେବା ବୀରବର ନାମକ ଏହି ହେଉଛି ସତ୍ୟ ଯୁଗର ଘଟଣା ବୀରବର ନାମକ ଚଣ୍ଡାଳର ଅସ୍ଥିରେ ପୁରୀରେ ଭଲ ବାଜେ ବାଦ୍ୟଯନ୍ତ୍ର ବାଜେ ନାନ୍ଦୀ ମଣ୍ଡପର ତଳେ ଘୋଷ ବାଦ୍ୟା ବାଜେ ବଢିଲା ଉତ୍କଳ ପ୍ରସଙ୍ଗ 2012 ମସିହା ତମେ ଯେତେବେଳେ ପ୍ରଶ୍ନଟି ଦେବ ଏବେଠୁ ମୁଁ ଆମକ ବହିରୁ କହୁଛି କୈବର୍ତ୍ତ ପୁରାଣରୁ କହୁଛି ପଦ୍ମ ପୁରାଣରୁ କହୁଛି ହେଲା ଠିକ ଅଛି ଏଇଟା ଆରେ ବି କେତେ ଛୋଟ ବା ଭାଇ ଭାଇ ବିମ୍ବଳ ଯାକ ନମ୍ବର ରଖିଥିବେ ଯଦି ସନ୍ଦେହ ଲାଗୁଛି ତୁମେ ଯେତେ ଅଲ କରିକିନା କନଫେସ କରିବୁ ନା ମୁଇଁ କରେଇଦେବି ଯଦି ହେଇଟା ଉତ୍ତର ହେଇଥିବ ମୁଇଁ କାନ୍ଥ ନାଚ କରିବିନି ଆରମ୍ଭ କର।